କରୋନା ମହାମାରୀ ସମୟରେ ଆମ୍ବୁଲାନ୍ସ ସେବା ଯୋଗାଇବା କାମରେ ନିୟୋଜିତ ନଥିଲେ ମଧ୍ୟ କର୍ଣ୍ଣାଟକର ଜଣେ ଅଟୋ ଚାଳକ ମାଗଣାରେ କରୋନା ରୋଗୀଙ୍କୁ ସେବା ଯୋଗାଇବା ଖବର ଏବେ ତାଙ୍କୁ ପ୍ରଶଂସାର ପାତ୍ର ବନାଇଛି। ତେବେ ତାଙ୍କ ମା କରୋନା ଆକ୍ରାନ୍ତ ହେବା ପରଠାରୁ ସେ ମାଗଣା ଅଟୋ ସେବା ଆରମ୍ଭ କରିଥିବା କହିଛନ୍ତି। ଆଜି ପର୍ଯ୍ୟନ୍ତ 55 ଜଣ ତାଙ୍କ ମାଗଣା ସେବାର ଲାଭ ଉଠାଇ ସାରିଥିବା ସେ କହିଛନ୍ତି। ତାଙ୍କ ମା କରୋନାରେ ଆକ୍ରାନ୍ତ ହେବା ସମୟରେ ପରିବହନ ସୁବିଧା ଉପଲବ୍ଧ ନ ହେବାରୁ 15 କିଲୋମିଟର ଦୂରରେ ଥିବା କୋଭିଡ ହସ୍ପିଟାଲକୁ ନେବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତା ପରଠାରୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ଲୋକମାନଙ୍କୁ ମାଗଣାରେ ସେବା ଯୋଗାଇବା ଆରମ୍ଭ କରିଛନ୍ତି। କରୋନା ଜନିତ ସଙ୍କଟ ଦେଶରେ ଜାରି ରହିଛି। ଏଭଳି ଏକ ସମୟରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଅସହାୟଙ୍କୁ ବା ଅସୁବିଧାରେ ପଡୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସନ୍ଥଦେବ ଚୌହାନ। ସେ ଜଣେ ଦିବ୍ୟାଙ୍ଗ, ତଥାପି ବର୍ଷେ ହେଲା ସେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ସନ୍ଥଦେବ 25 ବର୍ଷ ହେଲାଣି ନୂଆଦିଲ୍ଲୀ ଏମ୍ସ ହସ୍ପିଟାଲରେ କମ୍ୟୁନିଟି କିଚେନ ଚଳାଉଛନ୍ତି। ଏହି ମହାମାରୀ ସମୟରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଦିନ ରାତି କାମ କରୁଛନ୍ତି। ଦୂର ଦୂରାନ୍ତରୁ ଏମ୍ସକୁ ଆସୁଥିବା ଲୋକଙ୍କ ଚିକିତ୍ସା ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ପ୍ରତିଦିନ ପ୍ରାୟ 50 ଲୋକଙ୍କୁ ସେ ଖାଇବାକୁ ଦେବା ସହିତ ରହିବା ବ୍ୟବସ୍ଥା ମଧ୍ୟ କରାଉଛନ୍ତି। ମାସ୍କରେ ଲାଗିଛି ମାଇକ୍ ଆଉ ସ୍ପିକର। ଏଣିକି କଥା କହିବା ବେଳେ ଆଉ କାଢ଼ିବାକୁ ପଡ଼ିବନି ମାସ୍କ। ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ ଅନେକ ଲୋକ କଥା କହିବା ବେଳେ ମାସ୍କକୁ ମୁହଁରୁ ତଳକୁ ଖସାଇ ଦେଇଥାନ୍ତି, କାରଣ ମାସ୍କ ପିନ୍ଧି କଥା କହିବା ବେଳେ ଶ୍ୱାସକ୍ରିୟାରେ ସାମାନ୍ୟ ଅସୁବିଧା ହୁଏ। କେରଳର ତ୍ରିଶୂର ଜିଲ୍ଲାର ଜଣେ ବିଟେକ୍ ପ୍ରଥମ ବର୍ଷର ଛାତ୍ର କେଭିନ୍ ଜାକବ ଏହି ମାସ୍କଟିକୁ ନିଆରା ଢଙ୍ଗରେ ତିଆରି କରିଛନ୍ତି, ଯାହାକୁ ପିନ୍ଧିଲେ ନା ଶ୍ୱାସକ୍ରିୟାରେ କୌଣସି ଅସୁବିଧା ହେବ ନା କଥା କହିବାରେ। ଏହି ମାସ୍କ ପିନ୍ଧିଲେ ଆପଣ ଠିକ୍ ଭାବେ କଥା କହିପାରିବେ ଏବଂ ସାମ୍ନାରେ ଥିବା ଲୋକ ମଧ୍ୟ ଆପଣଙ୍କ କଥାକୁ ଠିକ୍ ଭାବେ ଶୁଣିପାରିବେ। ଦୁନିଆରେ ଏପରି ବହୁ ସ୍ଥାନ ରହିଛି ଯାହା ନିଜର ବିଶେଷତ୍ୱ କାରଣରୁ ଖୁବ୍ ପ୍ରସିଦ୍ଧ। ସେଭଳି ହିଁ ଏକ ସ୍ଥାନ ମେକ୍ସିକୋ ସହରରେ ରହିଛି, ଯାହାକୁ ଜୋନ୍ ଅଫ୍ ସାଇଲେନ୍ସ ବା ନିରବତା ଅଞ୍ଚଳ ନାମରେ ଜଣାଶୁଣା। ଏହି ସ୍ଥାନ ସ୍ୱତନ୍ତ୍ର, ଯାହା ବିଷୟରେ ଜାଣି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ସେହି ସମସ୍ତ ଘଟଣାଗୁଡ଼ିକୁ ଦେଖି ଏହି ସ୍ଥାନର ନାମ ଏପରି କାହିଁକି ହୋଇଛି ପ୍ରଶ୍ନ ଉଠିବ। ଏହି ସ୍ଥାନର ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଦୁନିଆର ସମସ୍ତ ବିଦ୍ୟୁତ୍ ଉପକରଣ କାମ କରିବା ବନ୍ଦ ବା ଅଚଳ ହୋଇଯାଏ। କୁହାଯାଉଛି ଏଠାରେ ଏପରି କିଛି ରହିଛି ଯେଉଁ କାରଣରୁ ଏଠାରେ ବିଦ୍ୟୁତ୍ ଉପକରଣ କାର୍ଯ୍ୟ କରେ ନାହିଁ। 1938 ମସିହାରେ ପ୍ରଥମେ ଏଠାରେ ଉଲ୍କାପିଣ୍ଡ ପଡ଼ିଥିଲା। ଦ୍ୱିତୀୟ ଥର 1954ରେ ଏଠାରେ ପଡ଼ିଥିଲା ବୋଲି କୁହାଯାଉଛି। ଏହା ପରଠାରୁ ହିଁ ଏହି ସ୍ଥାନରେ ଏଭଳି ଘଟଣା ଘଟୁଛି ବୋଲି ଲୋକେ କହିଥାନ୍ତି। ତେବେ ଏହି ରହସ୍ୟମୟ ସ୍ଥାନରେ କୌଣସି ବୈଦ୍ୟୁତିକ ଉପକରଣ କାର୍ଯ୍ୟ କରିନଥାଏ। ବୈଜ୍ଞାନିକମାନେ ଏଠାରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଏଠାରେ ଜିପିଆର୍ଏସ୍ ଓ କମ୍ପାସ ଚକ୍ରି ଭଳି ଘୁରୁଛି। ଏହି ସ୍ଥାନର ନାମ ଜୋନ୍ ଅଫ୍ ସାଇଲେନ୍ସ 1966ରେ ରଖାଯାଇଥିଲା, ଯେଉଁ ସମୟରେ ଏକ ତେଲ କମ୍ପାନୀ ଏଠାରେ ତେଲର ସନ୍ଧାନରେ ରହିଥିଲେ। କମ୍ପାନୀର ଲୋକେ 50 କିଲୋମିଟର ପ୍ରଶସ୍ତ ଏହି କ୍ଷେତ୍ରରେ ଗବେଷଣା କରିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କର ସମସ୍ତ ବୈଦ୍ୟୁତିକ ଉପକରଣ କାମ କରିବା ବନ୍ଦ କରିଦେଇଥିଲା। ରେଡିଓ ସିଗ୍ନାଲ ମଧ୍ୟ ତାଙ୍କୁ ମିଳିପାରିନଥିଲା। ମନ୍ଦିରରେ ପୂଜା ପାଉଛି ବୁଲେଟ୍ ଗାଡ଼ି। ଭାରତର କୋଣ ଅନୁକୋଣରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଆଉ ଠାକୁରଙ୍କ ଦର୍ଶନ ଉପାସନା କରିବା ପାଇଁ ଲୋକେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଏହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ସତ। ରାଜସ୍ଥାନର ଯୋଧପୁର ପାଲି ରାଜପଥଠାରୁ 20 କିଲୋମିଟର ଦୂରରେ ରହିଛି ଏହି ବୁଲେଟ୍ ମନ୍ଦିର। ଏହି ମନ୍ଦିର ଓମ୍ ବନା ମନ୍ଦିର ଭାବେ ମଧ୍ୟ ଜଣାଶୁଣା। ପୂର୍ବରୁ ହୁଏତ ଏହି ମନ୍ଦିର ବାବଦରେ କେହି ଜାଣିନଥିଲେ, କିନ୍ତୁ ଏହା ଏବେ ବେଶ୍ ପରିଚିତ। 1988 ମସିହାର କଥା, ଯେତେବେଳେ ରାଜସ୍ଥାନର ରାଜପୁତ ପରିବାରର ଓମ୍ ବନା ନିଜ ବୁଲେଟ୍ ବାଇକ୍ ନେଇ ଯାଉଥିଲେ, ରାସ୍ତାରେ ତାଙ୍କ ଦୁର୍ଘଟଣା ଘଟିଥିଲା ଆଉ ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ ଦୁର୍ଘଟଣା ପରେ ତାଙ୍କ ବାଇକ୍ଟିକୁ ଥାନାକୁ ନିଆଯାଇଥିଲା, କିନ୍ତୁ ବାଇକ୍ଟି ଥାନାରୁ ଗାୟବ ହୋଇଗଲା ଏବଂ ଦୁର୍ଘଟଣା ସ୍ଥାନରେ ପୁଣି ସେହି ବାଇକ୍କୁ ଉଦ୍ଧାର କରାଗଲା। ଏମିତି ଯେତେଥର ବାଇକ୍କୁ ଥାନାକୁ ଅଣାଯାଉଥିଲା, ବାଇକ୍ଟି ଥାନାରୁ ଗାୟବ ହୋଇ ସେହି ଦୁର୍ଘଟଣା ସ୍ଥାନରୁ ହିଁ ମିଳୁଥିଲା। ଏହାପରେ ଏହାକୁ ଚମତ୍କାର ଭାବି ବୁଲେଟ୍ଟିକୁ ସେହି ଦୁର୍ଘଟଣା ସ୍ଥାନରେ ସ୍ଥାପିତ କରାଯାଇଥିଲା। ଏହାପରେ ଲୋକେ ବୁଲେଟ୍କୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଥିଲେ।